ହାଇ ହ୍ୟାଲୋ ନମସ୍କାର, ଆମ ଗାଁ ଆମ କଥାର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ଦେଖେଇବୁ ତଳା କେମିତି ପଡ଼ୁଛି, ବିହନ କେମିତି ଭଙ୍ଗାଯାଉଛି ଏବଂ ତଳା କେମିତି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଡିସ୍କସନ୍ ଚାଲିଛି ଯେ ବିହନ କେମିତି ହେଲାଣି, କେତେ ଦିନରେ ହେଲାଣି, କେମିତି ଭଙ୍ଗାଯିବ, ତାପରେ ନେଇକି ବିଲରେ କେମିତି ପକାଯିବ ଆଉ ତଳା କେମିତି ହେବ, ସେଇ ଡିସ୍କସନ୍ ଚାଲିଛି। ଏଠି ଦେଖନ୍ତୁ, ବିହନଟା କେମିତି ହେଇଗଲାଣି, ଗଜା ହେଇଗଲାଣି ଅଲରେଡ଼ି। ଏଠି ଆମ ସାନ ବୋଉ ଠିଆ ହେଇଛନ୍ତି, ସେପଟେ ସରସ୍ୱତୀ ସାନ ବୋଉ ମଧ୍ୟ ଠିଆ ହେଇଛନ୍ତି, ଆଉ ଏଠି ମୋ ବାପା ଭାଙ୍ଗୁଛନ୍ତି ଏବଂ ଆମର କୁନିମା ସେପଟରେ ଚାଲିଗଲା। ଦେଖନ୍ତୁ ତାରା ଦିଦି, ତାପରେ ସବୁ ଡିସ୍କସନ୍ ଚାଲିଛି। ଏଠି ଆମର ତାରିଣୀ ଦିଦି ଏବଂ ପରିମା କ'ଣ ଖେଳୁଛନ୍ତି। ସିଏ ତାଙ୍କର ଆଜ୍ଞା ଟେନସନ୍ ନାହିଁ, ତାଙ୍କର ଟେନସନ୍ କେମିତି ତାଙ୍କ ଖେଳଟା ହେବ, କ'ଣ ହେବ, ସେଇ ଟେନସନ୍। ଏଠି ବାଏ ବାଏ କରେନ୍ ତାରିଣୀ ଦିଦି। ଏଠି ମୋ ଛୁଆ ମା ବସିଛନ୍ତି, କ'ଣ ଗୋଟେ ଭାବୁଛନ୍ତି। ହଁ, ସେଇ ଡିସ୍କସନ୍ ବି ହେଉଛି ତଳାଟା କେମିତି ପଡ଼ିବ। ଏଠି ଦେଖନ୍ତୁ ଆମ ସାନ ବୋଉ ମୀନା, ତାଙ୍କର ବି ଗୋଟେ ଭଲ ଚ୍ୟାନେଲ୍ ଅଛି, ବିଜୟ ମୀନା ଏକ୍ସପ୍ରେସ୍। ଭଲ ଏକ୍ସପ୍ରେସନ୍ ଦେଉଛନ୍ତି, ଭଲ ଭିଡ଼ିଓ ବି କରୁଛନ୍ତି, ଚାହିଁଲେ ତାଙ୍କ ଭିଡ଼ିଓ ବି ଆପଣ ଦେଖିପାରିବେ। ଏଠି ମା, ମୋ ବାପା ଆଉ ମୀନା ଠିଆ ହେଇଥିଲେ। ଏପଟେ ଆପଣଙ୍କ ଯୋଶୀ ଭାଉଜ ଦେଖନ୍ତୁ, କ'ଣ ଲୁଗା ଧୋଉଛନ୍ତି ବୋଧେ, ମୋ ଝିଅର କ'ଣ ଧୋଉଛନ୍ତି। ତାଙ୍କ ଉପରୁ କ୍ୟାମେରାଟା କୌଣସି କାରଣବଶତଃ ପଡ଼ିଯାଇଛି। ଦେଖନ୍ତୁ ଆଜ୍ଞା, ତାପରେ ଦେଖନ୍ତୁ ମୋ ମା, ମୀନା ଏବଂ ବାପା ଏଠି ଡିସ୍କସନ୍ କରୁଛନ୍ତି, ଡିସ୍କସନ୍ ଚଲେଇଛନ୍ତି କେମିତି ହେବ, କ'ଣ ହେବ, କେମିତି ପକେଇଲେ ତଳାଟା ଭଲ ହେବ, ବିହନ ଭଲ ପଡ଼ିବ, ସେଇ ବିଷୟରେ ଡିସ୍କସନ୍ ଚାଲିଛି। ଆଶା କରୁଛୁ ଆମେ ତାଙ୍କ ଡାଇଲଗ୍ ଆମକୁ ଆପଣଙ୍କୁ ଶୁଣେଇ ପାରୁନୁ, କୌଣସି କାରଣବଶତଃ ମାଇକ୍ ନଥିବାରୁ ଭଏସ୍ କ୍ଲିଅର୍ ଆସୁନି, ଯାହାଫଳରେ ଆମେ ଆପଣଙ୍କୁ ତାଙ୍କ ଭଏସ୍ ଗୁଡ଼ାକ ଶୁଣେଇ ପାରୁନୁ। ନହେଲେ ଆପଣ ଗୋଟି ଗୋଟି ଜାଣିପାରିଥାନ୍ତେ ସେ କ'ଣ କଥା ହେଉଛନ୍ତି, କାହିଁକି କଥା ହେଉଛନ୍ତି। ଆଉ ବେଶୀ କିଛି କହିବୁନୁ। ବିହନ ଆମର ଦୁଇ ପ୍ରକାର ଅଛି। ଏଠି ଆମର ତାରିଣୀ ଦିଦି ଝୁଲୁଛନ୍ତି, ତାଙ୍କର ବିହନ ପଡ଼ିଲା କେତେ ନ ପଡ଼ିଲା କେତେ ଇଏ ଟେନସନ୍ ନାହିଁ, ତାଙ୍କର ଝୁଲିବା ଟେନସନ୍। ସେ କୁନି ପିଲା, ତାଙ୍କର ଝୁଲିବା ଟେନସନ୍। ଏପଟେ ଆମର ପରି ମ୍ୟାଡ଼ାମ୍ ଯାଉଛନ୍ତି, ତାଙ୍କୁ ଭାରି ଖରାପ ଲାଗିଲା, ମୋ ଉପରେ କ'ଣ ଖାଲି କ୍ୟାମେରା ପକାଉଛ। ଦେଖନ୍ତୁ, ଏଠି ସାନ ବୋଉ ଭାରି ଚିନ୍ତାରେ ଅଛନ୍ତି, ଏଠି ବାପା ଭାଙ୍ଗୁଛନ୍ତି। ଆଉ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି, ଆମର ବିହନ ଦୁଇ ଟାଇପ୍ର ଅଛି, କଳାଞ୍ଚପା ଏବଂ ଆଉ ଗୋଟେ କ'ଣ ସେଇଟା ମୁଁ ଜାଣିନି। ଦୁଇ ପ୍ରକାରର ବିହନ ଅଛି, ସେଇଥିପାଇଁ ଅଲଗା ଅଲଗା ବିହନ ଅଛି, ଅଲଗା ଅଲଗା ନେଇକି ପକାଯିବ। ମୁଁ ନେଇକି ଯିବି। ଏଠି ଆମର ମୀନା ଆମର ବହୁତ ଟେନସନ୍ରେ ଅଛନ୍ତି, ଶେଷରେ ବସିକି ଭାବୁଛନ୍ତି ଏବଂ ବାପାଙ୍କ ସହିତ କଥା ହେଉଛନ୍ତି। ନିଜେ ମଧ୍ୟ ବିହନକୁ ଧରି ପକାଇଲେଣି, କେମିତି ହେବ, କ'ଣ ହେବ, ତଳାଟା ଭଲ ବଢ଼ିବ କି ନାହିଁ, ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଏବଂ ସେ ଟିକେ ବେଶୀ ପାଠ ପଢ଼ିଛନ୍ତି ତ ସେଇଥିପାଇଁ ସେ ଡିସ୍କସନ୍ କରୁଛନ୍ତି ତଳାଟା କେମିତି ହେବ। ଏପଟେ ଆମ ସାନ ବୋଉ ସରସ୍ୱତୀ ମଧ୍ୟ ଠିଆ ହେଇଛନ୍ତି, ସେ ବିଷୟରେ ଡିସ୍କସନ୍ କରୁଛନ୍ତି। ଦେଖିବା ଆଗକୁ ଯିବା କ'ଣ ହେଉଛି। ଏଠି ମଧ୍ୟ ଆଉ ଗୋଟେ ନିଘୋଡ଼ ମିଟିଂ ଚାଲିଛି ଦୁଇ ଯାଆଙ୍କର, ମୋ ମା ଆଉ ଛୁଆ ମା, ତାଙ୍କର ବି ଗୋଟେ ବଡ଼ ନିଘୋଡ଼ ମିଟିଂ ଚାଲିଛି। ବିହନଟା କେଉଁଦିନ ପକାଇଲେ ଭଲ ହେବ, କେଉଁଦିନ ପକାଇଲେ ଭଲ ହେବନି, ତଳାଟା ଭଲ ଉଠିବ, ଭଲ ଧାନ ହେବ, ସେ ବିଷୟରେ ଡିସ୍କସନ୍ ଚାଲିଛି। ଦେଖିବା ତାଙ୍କ ଡିସ୍କସନ୍ରେ ସେ କେତେ ସକ୍ସେସ୍ ହେଇପାରୁଛନ୍ତି। ହଁ, ଦୁଇ ଜଣ କଥାବାର୍ତ୍ତା ଦେଖନ୍ତୁ, କିନ୍ତୁ ମାଇକ୍ ନାହିଁ ବୋଲି ଆମେ କଥାଟା ଶୁଣେଇ ପାରୁନୁ, କିନ୍ତୁ ତାଙ୍କ ଡିସ୍କସନ୍ ବହୁତ ବଡ଼ ଡିସ୍କସନ୍, ହାଇ ଡିସ୍କସନ୍। ଦେଖନ୍ତୁ ମୋ ଛୁଆ କେମିତି ହାତରେ ଆକ୍ସନ୍ କରି କହୁଛନ୍ତି, ଏମିତି ପକାଇଲେ ଭଲ ହେବ, ଏମିତି ପକାଇଲେ ଭଲ ହେବ। ଆଉ ଯାହା ହଉ, ଡିସ୍କସନ୍ଟି ସରିଯାଇଛି, ବର୍ତ୍ତମାନ ବିହନ ଭଙ୍ଗା ବି ସରିଯାଇଛି। ବାପା ବର୍ତ୍ତମାନ ବସ୍ତାରେ ପୁରଉଛନ୍ତି, ବସ୍ତାରେ ପୁରେଇ ସାରିଲା ପରେ ତାପରେ ଆମେ ନେଇକି ବିଲକୁ ଯିବୁ, ବିଲରେ ଯାହା କରାଯିବ। ବର୍ତ୍ତମାନ ମୁଁ ସେଇଠି ଠିଆ ହେଇକି କ୍ୟାମେରା କରୁଥିଲି। ସେ ଦୁଇଥର ଖଣ୍ଡେ ପକେଇ ଦେଇକି ତାପରେ ଯେହେତୁ ବସ୍ତା ମୋଟା ଟିକେ ଗୁଞ୍ଜି ଯାଉଛି, ମୋତେ କହିଲେ ଟିକେ ବସ୍ତାଟା ଧଇଲୁ। ମୁଁ ସେଇଠୁ ବସ୍ତା ଧରୁଛି, ବାପା ସେଠି ପୁରଉଛନ୍ତି। ତାପରେ ଆପଣ ତ ଜାଣିଥିବେ ମୁଁ ଗରଖତ, ମୁଁ କେଉଁ କାମକୁ ନୁହଁ, କିଛି ମୋର ହେଇପାରିବନି, ଚାଷ କାମ ମୋର ହେବନି। ବାଧ୍ୟ ହେଇ ମୁଁ ହେଠୁ ଫେଲ ମାରିକି ପଳେଇ ଆଇଲି। ମୋ ମାଆ ଦେଖନ୍ତୁ ଧରିଛି, ଏଇ ଧଇଲା, ମାଆ ଧଇଲା। ଧଇଲା ପରେ ବାପା ପୁରଉଛନ୍ତି। କିଛି ବାଟ ପୁରେଇ ସାରିଲା ପରେ ସରିଯିବ। ସରିଗଲା ପରେ ମୁଁ ସେଇଠୁ ଶିକା ଭାଙ୍ଗିର ନେଇକି ଯିବି। ଦେଖନ୍ତୁ ପୁରେଇ ଦେଲେ। ଏବେ ଶିକା ଭାଙ୍ଗିର ବାପା ଆଗରୁ ଚାଲିଗଲେ। ସେ ଯାଇ କ'ଣ ମହି ଫହି ଦେଉଥିବେ, ନହେଲେ ବାଟିଆ ମାଣ୍ଡୁଥିବେ, ନହେଲେ ରିଆ କାଟୁଥିବେ। ମୋତେ କହିଲେ ତୁ। ଆଉ ଗୋଟେ ବିଶେଷ ଦ୍ରଷ୍ଟବ୍ୟ, ମୁଁ ସକାଳେ ନ ଖାଇଲେ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଆଜ୍ଞା, ପେଟ ଖରାପ ହୋଇଯିବ। ସେଇଥିପାଇଁ ବାଧ୍ୟ ହୋଇ ସକାଳୁ ଖାଇ ପିଇ ସାରିକି ଆଉ ଏମିତି ଶିକା ଭାଙ୍ଗର ନେଇକି ଗଲି। ଦେଖନ୍ତୁ ଏଠି ମୋ ମାଆ ତାର ଶିକା ଭାଙ୍ଗର ଦେଇଦେଲା। ଦେଇଦେଲା ପରେ ମୁଁ ଯାଉଛି। ହଁ, ଆଉ ଗୋଟେ ଭଲ କଥା, ସେପଟେ ଆମର ରୁଦ୍ର ବାବୁ ଆଇଲେ। ହଁ, ଏଇ ଦୁଇଟା ବଢ଼ିଆ କଥା କହିବାକୁ ପଡ଼ିବ ଆଜ୍ଞା। ଦେଖନ୍ତୁ ଏଇ ମଣିଆ ବାବୁ କ'ଣ ଗୋଟେ କହିଲେଣି, ସେ ତାଙ୍କୁ ମ୍ୟୁଟ୍ କରିଦେଇ ସେ କହୁଥାନ୍ତୁ, ଆମେ ତାଙ୍କ କଥା ଶୁଣିବା କାହିଁକି? ଏଇ ଦେଖନ୍ତୁ ମୋ ମାଆ ମାଢ଼ିଆଟା ଦେଲା। ଆଉ ଗୋଟେ ମାଢ଼ିଆଟା କାହିଁକି ଦେଲା ଆପଣ ଜାଣିପାରୁଥିବେ, ଆପଣ ଯଦି ତଳା ପକାଇଥିବେ ନିଶ୍ଚିତ ଜାଣିପାରୁଥିବେ। ଦେଖନ୍ତୁ ମାଢ଼ିଆଟା ନେଇକି ଯାଉଛି। କିଛି ବାଟ ଗଲା ପରେ ମୋ ମାଆ ବି ପଛରେ ଯାଉଛି, କୁଆଡ଼େ ଖସି ଖାସି ପଡ଼ିବ ଆଜ୍ଞା। ସତ କଥା, ଦେଖୁନାହାନ୍ତି କ'ଣ ହେଲା, ମାଢ଼ିଆଟା ଖସିକି ଯାଇକି ହାୟ ପଇଲା କେଉଁଠି ଗଡ଼ିଆରେ। ମୁଁ ଜାଣିଛି ବା ମୁଁ ଦରିଦ୍ରଟା ଶଳା, ମୁଁ କିଛି କରିପାରିବିନି। ଦେଖନ୍ତୁ ମାଢ଼ିଆଟା ତଳକୁ ଖସି ପଇଲା। ସେଇଠୁ ମୋ ମାଆ ଯାଇକି ମାଢ଼ିଆଟା ଟେକିଦେବ। ଟେକିଦେଲା ପରେ ଯିବା, ଆଉ କ'ଣ କରିବା? ଦେଖନ୍ତୁ ମୋ ମାଆ ଆଣିଲା। ଆଣି ସାରିକି ସିଏ ଭାବୁଛି କେଉଁ ପ୍ରକାର ରଖିଲେ ଖସିବ ନାହିଁ, ତ ସେଇ ଦିମାଗରେ ରଖୁଛି କେଉଁ ପ୍ରକାର ରଖିବ। ଏଇ ଦେଖନ୍ତୁ ରଖିଦେଲା। ଆଉ ଯେଉଁ ଏଇଥରକ ଓଲଟେଇକି ରଖିଦେଲା, କହିଲା ନା ଓଲଟେଇକି ରଖିଲେ ଆଉ ଖସିବ ନାହିଁ, ଏଇଥରକ ନେଇକି ପଡ଼ିବ। ଏ ଓଲଟେଇକି ରଖିଲି। ରଖିଲା ପରେ ଏଇ ଚାଲିନି, ଏଇଠି ଚାଲିଲା ଗାଡ଼ି ବାଦାମବାଡ଼ି, ଆଉ ରହିବ ନାହିଁ ଏଇଠୁ। ଦେଖନ୍ତୁ ମଣିଆ ବାବୁ ହାଇ କହିକି କ'ଣ ପଳେଇଲେଣି। ଯାଅ ଯାଅ ତମେ ତ, ଆମେ ତ ତୁମକୁ ମ୍ୟୁଟ୍ କରିଦେଇଛି, ତୁମ କଥା ଆମେ ଶୁଣିପାରିବୁନି, କାହିଁକି କଥା କହୁଛ, ଯାଅ ସିଆଡ଼େ ବିଲକୁ। ତାପରେ ଦେଖନ୍ତୁ ଏପଟେ ବିଲରେ ମହି ଦିଆ ଚାଲିଛି, ପଟା ମହି, କାହିଁକିନା ତଳା ପକା ହେବ, ଟିକେ ପ୍ଲେନ୍ ହେବା ନିହାତି ଆବଶ୍ୟକ। ନହେଲେ ପ୍ଲେନ୍ ନହେଲେ କୁଆଡ଼େ ଗୋଡ଼ ପାଉଲା ପାଉଲାରେ ଅଟକି ଯିବ, ଧାନ ଉଠିପାରିବ ନ ଉଠିପାରିବ। ଦେଖନ୍ତୁ ଆମର ମଣିଆ ବାବୁ କ୍ୟାମେରାକୁ ପୁରା ତଳକୁ ରଖିଦେଇଛନ୍ତି, ତଳେ ପୁରା ପାଣି ଚାଲିଛି ତାହା ବି ଦେଖାଯାଉଛି। ତ ଏତେ ମାନେ ଡାଉନ୍ ସଟ୍ ନେଇଛନ୍ତି। ଯାହା ହଉ, ଯାହା ବି ହେଇଛି ହେଇଛି। ଦେଖନ୍ତୁ ମହି ଦିଆ ଚାଲିଛି, ପ୍ରାୟ ସେପଟେ ଦୂର ଦୂରକୁ ଆସିଲେଣି, ବୁଲିକି ଏପଟରେ ଆସିଲେଣି। ମହି ଦିଆ ଚାଲିଛି। ମହି ଦିଆଟା ସରିଗଲେ ତାପରେ ବିହନ ବୁଣାଯିବ। ଆଉ ଦେଖନ୍ତୁ କ'ଣ ହେଇଛି, କେମିତି ଚାଲିଛି। ଆଉ ଗୋଟେ କଥା ଆଜ୍ଞା, ମହିରେ କେବଳ କାଦ ରଖିକି ଟଣା ହେଉଛି, କାହିଁକି ଜାଣିଛନ୍ତି? ଯେହେତୁ କାଦ ମାନେ ସେଠି ଛୁଆ କେହି ନାହାନ୍ତି ବସିବା ପାଇଁ, ବାଧ୍ୟ ହେଇକି ତ ସେ କାଦ ଟିକେ ରଖିଦିଆହେଇଛି, କାହିଁକିନା କାଦ ବି ଟିକେ ଓଜନ ହେଉଛି ଆଉ ଇଏ ହଳ ବି ଭଲ ହେଇଛି, ତ ସେଇଥିପାଇଁ ଜଷ୍ଟ ଖାଲି ଟିକେ ଟାଣି ନେଲେ ହେଇଯିବ। ସେଇଥିପାଇଁ କାହାକୁ ବସାଏନି, ନିଜେ କରିଦିଆଯାଇଛି। ଆଉ ଗୋଟେ ବଢ଼ିଆ କଥା, ରିଆ କଟା। ଦେଖନ୍ତୁ ସବୁ ବିହନ ପକେଇଲା ପୂର୍ବରୁ ଆଗେ ରିଆ କଟାଯାଏ। ଏଠି ବି ରିଆ କଟା ଯାଉଛି। ରିଆ କଟା ହେବାର କାରଣ ଏଇଆ, ଧରାଯାଉ ତଳା ମାନେ ଟିକେ ଶୁଖିଲା ରହିବା କଥା, ରିଆ ନ କଟା ହେଲେ ପାଣି ପୁଣି ଗଡ଼ିବ କେମିତି? ଏଇଠି ଗୋଟେ ବିଶେଷ ଦ୍ରଷ୍ଟବ୍ୟ ଦେଖନ୍ତୁ ଆଜ୍ଞା, ବିଲରେ ଖାଇବା ମଜା ପୁରା ଅଲଗା। ସମସ୍ତେ ଆପଣ ଘରେ ଖାଇଛନ୍ତି, ବିଲରେ ଖାଇବା ମଜା ଅଲଗା। ଆମର କୁନି ପରିମା ଜେଜେଙ୍କ ପାଇଁ କ'ଣ ଖାଇବା ନେଇକି ଆସିଛନ୍ତି। ସିଏ ଜେଜେ ଖାଇବେ କ'ଣ, ସିଏ ନିଜେ ଖାଇଛନ୍ତି। ଦେଖୁନାହାନ୍ତି, ନିଜେ ପରିମା ଆମର ଖାଇଛନ୍ତି। ସେ ଯାହା ବି ହଉ, ଯାହା ଜେଜେ ନାତିର ସମ୍ପର୍କ ତାଙ୍କର ତ ସେମିତି ଚାଲିବ। ଏମିତି ହଉ, ତଳା ବନ୍ଦ ଥିଲା, ଏବେ ତଳା ବିହନ ପକା ଆରମ୍ଭ ହେଲା। ଏଇଠୁ ଆଇଲା ମେନ୍ ନାଟକ। ଦେଖନ୍ତୁ ବିହନ କେମିତି ପକାଯାଉଛି। ସେଇଟା ଆପଣ ତ ସିଆଡ଼େ ପକାଇ ସାରିବେନି ବୋଧେ, ଆମେ ଏପଟେ ଆଜି ପଡ଼ୁଛି। ଦେଖନ୍ତୁ, ଏଇ ବିହନ ପକା ଷ୍ଟାର୍ଟ ହେଲା, କେମିତି ବିଛୁଡ଼ା ହେଉଛି। ଏମିତି ବିଛୁଡ଼ା ହେବ ଯେ ଗୋଟେ ଧାନ ଦୁଇଟା ଧାନ କେବେ ବି ଜୁଡ଼ିବନି। ଯେମିତି ସବୁ ଧାନ ସବୁ ଧାନ ଠାରୁ ମିନିମମ୍ ଇଞ୍ଚେ ଇଞ୍ଚେ ନାଖା ଦୂରରେ ଥିବ, କାହିଁକିନା ନହେଲେ ଗୋଟେ ତଳା ଉପରେ ଆଉ ଗୋଟେ ତଳା ଚଢ଼ିଗଲେ ମୋଟା ହେବନି, ତଳାଟା ମୋଟା ହେବନି। ଯେତେ ପତଳା ହେବ, ତଳା ମୋଟା ହେବ। ତା ଭିତରେ ଏଇଠୁ ଯେତେବେଳେ ପକାଉଛନ୍ତି, ହାଇ ଆସିଲା, ଯେଉଁ ପକାଉଛନ୍ତି, ପକାଇଲା ପରେ ବହୁତ ନଜର ଦେଖାଉଛନ୍ତି କେମିତି ରିଆରେ ଯେମିତି ନ ପଡ଼ିଯାଏ। କାହିଁକିନା ରିଆରେ ସବୁବେଳେ ଚାଲିବାକୁ ପଡ଼ିବ, ରିଆରେ ପାଣି ଯିବା ଆସିବା କରିବ, କୁଆଡ଼େ ଧାନଟେ ଉପୁଡ଼ି ପଡ଼ିବ, କ'ଣ ହେବ। ସେଇଥିପାଇଁ ରିଆରେ ଯେମିତି ପଡ଼ିବ ନାହିଁ, ସେଇ ଦିମାଗରେ ପକାଯାଉଛି। ତ ଆପଣ ନିଶ୍ଚିତ ଦେଖିଥିବେ। ଆପଣଙ୍କ ସେପଟରେ ତଳା ପଡ଼ିଲାଣି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆମ ଏପଟେ ତ ତଳା ପଡ଼ିଲା ଆଜି, ଆଉ ନିଶ୍ଚିତ ଜଣାଇବେ। ଆଉ ଗୋଟେ ବଢ଼ିଆ କଥା, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆମ ଗାଁ ଆମ କଥା ଯେମିତି ଆମ ଚ୍ୟାନେଲଟା ନାଁ, ତ ସେଇଥିପାଇଁ ଗାଁ ଏବଂ ଲୋକାଲ୍ କଥା ଗୁଡ଼ାକ ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଦେଖେଇବି। କେବଳ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ, ଏଇଭଳିଆ ଗାଉଁଲି ଭିଡ଼ିଓ, ହଜିଯାଇଥିବା ଲୋକକଳା ଭିଡ଼ିଓ, ଗାଁର ପୁରା ମଫସଲି ଗାଁ ଭିଡ଼ିଓ ଯଦି ଆପଣ ଚାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।